ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ। ମା ଧାନର ଅନ୍ୟ ନାମ ହଉଛି ଶାଳୀ। ଯେତେବେଳେ ଧାନ ଗଛରେ ଧାନ ଫଳିବ, ଆପଣ ଜାଣିବେ ଆଉ ମାସେ ପନ୍ଦର ଦିନ ଭିତରେ ମାଲିକ ତାକୁ ମୂଳରୁ କାଟିବ। ବିନାଶ କାଳେ ଫଳମୁଦ ବହନ୍ତି। ଦ୍ୱିତୀୟ ହଉଛି ରମ୍ଭା। ମା ରମ୍ଭା କହିଲେ କଦଳୀ ଗଛ। କଦଳୀ ଗଛରେ ଯେତେବେଳେ କାନ୍ଧିଟାଏ ପଡିବ, ଆପଣ ଜାଣିବେ ଆଉ ଅଳ୍ପ ଦିନ ଭିତରେ ମାଲିକ ତାକୁ ମୂଳରୁ କାଟିବ। ରମ୍ଭା। ତୃତୀୟ ହଉଛି ଆଜ୍ଞା କର୍କଟି। କର୍କଟି ହଉଛି ମାଈ କଙ୍କଡା। ଆପଣ ଦେଖିଛନ୍ତି ମାଈ କଙ୍କଡା, ତା ପେଟରେ ଶହ ଶହ ଛୁଆ ଥିବେ। ଯୋଉଦିନ ମାଈ କଙ୍କଡା ଛୁଆ ମାନଙ୍କୁ ଜନ୍ମ ଦବ, ସେଇଦିନ ମା କଙ୍କଡାଟି ମରିବ। ବିନାଶ ସମୟ ଆସିଲେ ଫଳ ଧାରଣ କରେ। ବେଣୁ। ବେଣୁ ହଉଛି ଆଜ୍ଞା ମାଉସ। ଇଏ ଯୋଉଦିନ ମାଉସ ଗଛରେ ଫୁଲ ଯେ ଆସିବ, ଅଳ୍ପ ଦିନ ଭିତରେ ଏ ବାଉଁଶ ମରିବ। ବାଉଁଶ ବେଣୁ। ପଞ୍ଚମ ହଉଛି ନାଳ। ନାଳ କିଏ ମା? ତେଲୁଣି ପୋକ। ଦେଖିଛନ୍ତି ବର୍ଷା ଦିନେ ତେଲୁଣି ପୋକ କଣ ଦେଖିଛନ୍ତି? ତେଲୁଣି ପୋକ ଗୁଡ଼ାଏ ଛୁଆ ମାନଙ୍କୁ ଜନ୍ମ ଦେଇଥିବ, ପାଖାପାଖି 100-200 ଛୁଆ ଥିବେ, କିନ୍ତୁ ମା ତେଲୁଣି ପୋକକୁ ଦେଖିଛନ୍ତି? ମା ତେଲୁଣି ପୋକ ଛୁଆ ମାନଙ୍କୁ ଜନ୍ମ କରି କୁଆଡେ ଯାଏ? ସବୁ ମା ମାନେ ଛୁଆ ମାନଙ୍କର ଲାଳନ ପାଳନ କରନ୍ତି, କିନ୍ତୁ ଛୁଆ ମାନଙ୍କୁ ଜନ୍ମ ଦେଲା ପରେ ଆଜ୍ଞା ତେଲୁଣି ପୋକ ଆଉ ବଞ୍ଚି ନଥାଏ। ଏଇ ପାଞ୍ଚ ଜଣ ଛୁଆ ଜନ୍ମ କରିକି ମରନ୍ତି। ଠିକ ସେହିପରି ତଥା ମନୁଷ୍ୟାନାଂ ବିନାଶ କାଳେ, ମଣିଷ ମାନଙ୍କର ବିନାଶ ସମୟ ଉପସ୍ଥିତ ହେଲେ ମଣିଷ ମା ତିନିଟା କାମରେ ହାତ ଦିଏ। ତିନିଟା କାମରେ ହାତ ଦିଏ କଣ ନା? ଦ୍ୟୁତଂ ଚ ଚୌର୍ଯ୍ୟଂ ଚ ପରସ୍ତ୍ରୀୟଂ ଚ। ଦ୍ୟୁତ କହିଲେ ପୋଷା, ଚୌର୍ଯ୍ୟ କହିଲେ ଚୋରି, ତୃତୀୟ ହଉଛି ପରନାରୀ ହରଣ। ଏ ତିନିଟା କାମ ଆଜ୍ଞା ଯୋଉଦିନ ମଣିଷ କରିବ, ଜାଣିବେ ତାର ବିନାଶ ହଉଛି ନିକଟ। ଛାଡ଼ କଥା ମା, ତାହେଲେ ପ୍ରଥମଟି ହଉଛି ଦ୍ୟୁତ, ଦ୍ୱିତୀୟ ହେଲା ଯୁବତୀ। ଯୁବତୀ ଯୋଉଠି କଳି ରହିଲା ସେଇଠି ଆଜ୍ଞା ଭାଇ ମୋର ମାଳିକା ବୋଲୁଥିଲେ, ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ଲେଖା ବା ହରିଦାସଙ୍କ ଲେଖା, ମୁଁ ଆଉ ତାକୁ ରିପିଟ କରୁନି, ମୁଁ ଟିକେ ତାଙ୍କ ପୂର୍ବକୁ ପଳାଉଛି। ମାଲୋ, ମାଳିକାର ରଚୟିତା ପୂର୍ବରୁ ଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସିନା ଓଡ଼ିଆରେ ଲେଖିଲେ, ତା ପୂର୍ବରୁ ସଂସ୍କୃତ ଲେଖା ହେଇଛି, ବ୍ୟାସ ଲେଖିଛନ୍ତି। ବହି ହଉଛି ପଦ୍ମପୁର, ଦି ଚାରିଟା ଶ୍ଳୋକ କହିବି। କଳିରେ କଣ ହବ? ତରୁଣୀ ପ୍ରଭୃତା ଗୃହେ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରିତ ଲୋଭା ଦମ୍ପତି ନାଞ୍ଚ କଳିନମ୍। ତରୁଣୀ ପ୍ରଭୃତା ଗୃହେ ଆଜ୍ଞା, କଳି ଯୁଗରେ ଯେତେ ଗୋଟି ପରିବାର ରହିବ, ପ୍ରତ୍ୟେକ ପରିବାରରେ ତରୁଣୀ ବୋଲନ୍ତେ ନାରୀ, ନାରୀ ମାନେ ହେବେ ମୁରବୀ। ଗୋଟେ ଗଳି କରୁଛୁ, ତମ ଘରେ ମୁରବୀ କିଏ? ଆମ ଘରେ ମୁରବୀ ମୁଁ। ତମ ଘରେ ମୁରବୀ ତୁ? ମୁଁ ପୁରୁଷ ସିଂହ ପିଲା ନା। ଆଉ ସରକାରଙ୍କ ତରଫରୁ ଆଜ୍ଞା ଗୋଟେ କାର୍ଡ ମିଳିଛି। କୋଉ କାର୍ଡ? ଖାଦ୍ୟ ଯୋଗାଣ କାର୍ଡ, ଯୋଉ ନେଳିଆ କାର୍ଡ, ରାସନ କାର୍ଡ। ଆଜ୍ଞା ଆଜ୍ଞା, ତୁ ପାଇଛୁ? ପାଇଛି ଆଜ୍ଞା, ଦିଟା କରିଛୁ ମୋ ଉପର ଅଲଗା। ଯା ପଚାର ଯଦି କହ, ରାସନ କାର୍ଡ ପାଇଛୁ? ପାଇଛି। ରାସନ କାର୍ଡ ଉପରେ ଲେଖା ହେଇଛି ପରିବାରର ମୁଖିଆ।
ପରିବାରର ମୁଖିଆ କା ନା ଲେଖା ହେଇଛି କିରେ ମୋ ସ୍ତ୍ରୀ ନା ଲେଖା ହେଇଛି ସାର ତୋ ସ୍ତ୍ରୀ ନା ଲେଖା ହେଇଛି ଟି କାଇଁ ତୋ ନା ଲେଖା ହେଲାନି ମୋ ନା ଲେଖା ହବନି ମୋ ସ୍ତ୍ରୀ ହଉଛି କଣ୍ଟ୍ରୋଲର ମାଲିକ ମୁଁ ହଉଛି ମୋ ଘରେ ମାଲିକ ମୋ ସ୍ତ୍ରୀ ବାହାରେ ମୁଁ ଘରେ ମା ଦେଖ ତୁ ବ୍ୟାସ କରିଥିଲା ଦ୍ୱାପର ଯୁଗରେ କିନ୍ତୁ କଳିକାଳରେ ସତ ହେଇଛି ନା ନାହିଁ ତରୁଣୀ ପ୍ରଭୁତା ଗୃହେ ଏଇ କଥାକୁ ଅନୁବାଦ କଲେ କିଏ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଏକା ଏକା ପ୍ରକାର କଥା କଣ କହିଲେ କହିଲେ ନାରୀ ମାନେ ଉଗ୍ର ହେବେ ନାରୀ ମାନେ ଉଗ୍ର ହେବେ ପୁରୁଷଙ୍କୁ ହତ ମାନ କରିବେ ମୋତେ ତ ମୋ ଚାରି ଘଣ୍ଟା ସମୟ ମୋତେ ନ ଅଣ୍ଟ ମୁଁ କାହିଁକି ମୋ ପାଳିଆ ମାନଙ୍କୁ ପ୍ରଶ୍ନ ଦେବି ହେ କଣ ଆବଶ୍ୟକ ବସ ବସ ଯାଉଛି ଶୁଣ ସମାଜ କଣ ଶିଖିବ ପାଲାରୁ ଏଇ ନିଶ ଟୋପି ଲଗେଇକି ନାଚିଲେ ସମାଜ ଶିଖିବ ଶୁଣୁ କହିଲେ ତରୁଣୀ ପ୍ରଭୁତା ଗୃହେ ସେଇ କଥାକୁ ଅଚ୍ୟୁତାନନ୍ଦ କହିଲେ କହିଲେ ନାରୀ ମାନେ ଉଗ୍ର ହେବେ କଳିଯୁଗରେ ନାରୀ ମାନେ ହେବେ ଘରର ମାଲିକ ପୁରୁଷ ମାନଙ୍କୁ ନାରୀ ମାନେ ମା ମୁଁ ଆପଣ ମାନଙ୍କୁ କହୁନି କାରଣ ଏ କଥା ଆପଣ ମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ କାରଣ ଆପଣ ମାନେ ହେଉଛନ୍ତି ଜଣେ ଜଣେ ଗୃହିଣୀ କାରଣ ଆପଣ ମାନଙ୍କ ଆଧ୍ୟାତ୍ମିକ ଜ୍ଞାନ ଅଛି ନହେଲେ ଏତେ ରାତି ଅନିଦ୍ରା ହେଇ ଆପଣ ମାନେ ଏଠି ବସିନଥାନ୍ତେ କିନ୍ତୁ ବହୁ ଜାଗାରେ ଦେଖାଯାଏ ସ୍ତ୍ରୀ ବିବାହିତା ହୋଇଥିଲେ ମଧ୍ୟ ପରପୁରୁଷ ପ୍ରତି ଆସକ୍ତ ନାରୀ ମାନେ ଉଗ୍ର ହେବେ ପୁରୁଷଙ୍କୁ ହତ ମାନ୍ୟ କରିବେ ଏ କଥା କହିଲେ କିଏ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ପ୍ରକାର କଥା ଆଉ ଜଣେ କହିଲେ କବି ହଉଛନ୍ତି ଶ୍ରୀରାମଚରିତ ମାନସର ଚୈତା ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ତୁଳସୀ ଗୋଟାଏ ପଦ କହିଲେ କହିଲେ ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ ମାଲିକା ଯାହା କହିଛି ବ୍ୟାସ ମଧ୍ୟ ପଦ୍ମ ପୁରାଣରେ ସେଇ କଥା କହିଛନ୍ତି ଆଉ ନୂଆ କଥା କଣ ହେଲା ଅଚ୍ୟୁତାନନ୍ଦ ମହାପୁରୁଷ ତ ବର୍ତ୍ତମାନ ଯୁଗର ଦ୍ୱାପର ଯୁଗରୁ ବ୍ୟାସ ଲେଖି ଦେଇ ଯାଇଛନ୍ତି ଭଣ୍ଡାର ଥୋଇ ଦେଇକି ଯାଇଛନ୍ତି ପରେ ତରୁଣୀ ପ୍ରଭୁତା ଗୃହେ ଶାଳକ ବୁଦ୍ଧିଦାୟକ ମାନ କଳି ଯୁଗରେ ଶଳା ମାନଙ୍କ ନିର୍ଦ୍ଦେଶରେ ଯୋଉ ଯୋଉ ଘର ପରିଚାଳିତ ହୁଏ ଜାଣିବେ ସେ ଘରଟା ଅଳ୍ପ ଦିନରେ ବୁଡ଼ିବ ମା ଆମେ ଶାଶୁ ଶ୍ୱଶୁରଙ୍କ କଥା ମାନୁନା ସ୍ୱାମୀର କଥାକୁ ମାନୁନା ଘରେ ଯଦି ଆମ ବୋଉ ଫୋନ କରି କହିବେ ଭାଇ ଫୋନ କରି କହିବେ ମୋ ବାପା ଫୋନ କରି କହିବେ ତାହେଲେ ବୋଉ ସେଇ କଥା ଅନୁସାରେ ପରିଚାଳିତ ହୁଏ ଯୋଉ ଯୁଗରେ ଧର୍ମ ଥିଲା ଦୀପାତ ଦ୍ୱାପର ଯୁଗ ସେଇ ଯୁଗରେ ଶଳା ମାନଙ୍କୁ ଘରେ ରଖି ଦି ଦିଟା ପରିବାର ବୁଟି ଯାଇଛି ଶଳା କିଏ ଦୁଇ ଜଣ ଯାହାକୁ ମୋ ଭାଇ କହୁଥିଲେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଦୁଇ ଜଣଙ୍କ ପାଇଁ ହେଇଛି ସେ କିଏ କହିଲା ଶାଳକ ଶକୁନି Oh,
कहाँ सुना कि रे सबुने ला दुखरस्तो सुना आ गया गोटिए शा हूँ शकुनी राजा धृतराष्ट्र शा घर हूँ गांधार तार बाल्य नाम हूँ सुबल सुबल भाई कहते गांधार सेन ना ना गांधार सेन हूँ बापा ना गांधार सेन राजा पुओ हूँ सुबल सही हूँ ना शकुनी रहा कौटी गांधार को परित्याग करी वर्तमान आज्ञा जोटा हूँ अफगानिस्तान से तत्कालीन गांधार अफगानिस्तान को परित्याग करी भारत रहिला हस्तिनार रहिला एमिति चक्रांत कला ये गोटी गोटी करी शत कौरव को पसा काठी मारिला गोटाए मामू गोटाए शा आउ गोटे शा किए भगवान कृष्ण अर्जुन को शा रे कौटी पांडव शिविर रही विचार कर बेलार सेन भाया पुओ मला का कृष्ण घटोत्कच मला अभिमन्यु मला कृष्ण ये पांडव पक्ष रही पांडव कूल को बुटाइबार प्रयास करिथिले कृष्ण मा कलिजुग रे छोड़ा मानकर निर्देश आज्ञा परिचालित हे ना शशुर हर निर्देश परिचालित हे आत्मा पुरुष जहा डाक से सार महाजन जे न गत हस पंथा से बाटर जीवा पड़ो कौन कहते प्रभुता गृहे शालक बुद्धिदायक कन्या विकृत लोभा ये कलि जुगरे बापा माने पड़ा कन्या को बिक्री करिवे आया बहुमूल दे कन्या रो सहित कन्या को जे किनी लेबे रो पोरे कन्या मानंकर बिक्री हबो ना कलि जुगरे एक शास्त्र कन्या अविकृत लोभार दंपति चकलिनम दंपति पति च पत्नी च पति पत्नी हेले दंपति दंपति भितर कली झगड़ा सब रही खाली से नुह आस कहले कहे धर्म संकुचित तप विरहित सत्यं च दुरंगत नारी वो निर्विर्जा पृथ्वी निरसा धीरसा संकुचित धर्म परिमाण कमी जीव तप विरहित आज्ञा तप कौन तपस्या तप कहले तपस्या वर्णना कर दरकार नहीं तप कौन तप कहले तपस्या कह तपस्या का तप हो सदर्मवर्ती तो मन सो नवनंदम आगे जाना निजर कर्तव्य कर्म को जी सुचारू रूपे समाधान करे संपादन करे मा से हूँ तपस्या आज्ञा कड़े बाहर बसतु आज थाकर आप गंठिली लोड करके लेकिन जी मुझे जिनस देवी आपण मानक गंठिली पूर्ण करके लेकिन जी ना धर्म संकुचित तप विरहित सत्यम च दूरम गत लोको धर्माहत द्विजाश्च लोभिता ए ब्राह्मण माने लोभी हेबे नारी वसा मानवा ए सब विलक्षण मान कलि युगरे हबो कहउचंति सौनक शुणुचंति 88,000 बाबाजी मालो ठीक केते कि बेले गोटा बीणार झंकार शुभिला कला एकाले नारद करी बीणा ना प्रवेश
सभा चली सभा भितर देवर्षि नारद अवतरण कले पहुंचिले जेमती नारद को समस्ते देखिले निज निजर आसन परित्याग करी मुंडिया मारिले एवं देवर्षि नारद को गोटे सुंदर आसन टे प्रदान कले प्रणाम प्रणाम देवर्षि आसन तो आसन ग्रहण कर देवर्षि नारद बसिले आज सौनक कहले देवर्षि आज सभा चली सभार उद्देश्य ना कलि युगरे कौन कले मनीषर मुक्ति नारद कहले मुझे तमें कौन भाव कह सौनक कहले कले समस्त आलोचना बर्तमान गोटे स्थान अटकी से आलोचना टी कौन ना कृष्ण नाम पाप क्षय जेते कृष्ण नाम जप कले जी पाप क्षय हुए ता जीवन काल भितर पापी से पाप करे ना नारद कहले ना एक भूल कृष्ण नाम जप करिवारे मुक्ति नाही मा मु कथाटा को आरंभ बेले कहिथिली आमे सबुदिन सकाळे उठिबा चोरी करिबा नारी लुंठन करिबा अहंकार मत गर्भरे मातिबा अन्यर क्षति करिबा राति रे सोइबा गला बेले को कृष्ण नाम जपिबा मुक्ति पाइबा तो जदि आपण ए कथा को हाँ करि देबे ताले समाज कलुषित हो जीव समाज रे समस्ते कहिबे गायक कहुथले कृष्ण नाम जपरे मुक्ति अछि आमे पाप करिबु बदल रे कृष्ण नाम लपिबु ना ना एथिले मुक्ति नाही मुक्ति टा गे कोठ ए कथाटा को मु इह रखिल आया कथाटा को मु लुचे के रखिल मुक्ति टा कोठ आपण जानिबे तबे देवर्षि नारद को दिया वाला दायित्व कली युगरे मुक्तिर पसराटा केमिति लोक मानक पाखरे पहुंचिबो हे देवर्षि आपण टिके यार काम करिवे बुझेला कली युगरे मुक्तिर पसरा लोकक पाखरे किपरि पहुंचिबो ए दायित्व आपण को लागिला काहेकि ना आपण परा कलीर जने पृष्ठपोषक देवर्षि नारद मालो ठीक ना नाही कली नथिबा जगारे नारद कली लगांती तेणु समस्ते कहले कह देवर्षि दायित्व आपणकर कहीं ना कली खोजु नारद मुनि कली खोजु नारद मुनि बली खोजु हर घरणी धूली खोजु बालक नीति गेड़ी खोजु नव युवती शाड़ी खोजु गेल लगला मतामत जनातु लाइक करूँ शेयर करूँ आउ हाँ सब्सक्राइब करने को जमा भूल रुचि नमस्कार।